ନୂଆ ସରକାର ଆସିଛନ୍ତି, ନୂଆ ନିୟମରେ ଦେଶ ଚଳୁ, ହେଲେ କିନ୍ତୁ ହିତାଧିକାରୀ ମାନେ ପାଆନ୍ତୁ ନାହିଁ। ରାସନ କାର୍ଡ଼ କଟିଗଲେ ତ ଆମ ଭଳିଆ ଗରିବ ମୂଲିଆ ମାନେ ମରିଯିବୁ ନା। ଆଉ ରାସନ କାର୍ଡ଼ ପାଇଁ ବହୁତ ଉପକୃତ ହେଉଛୁ, ଯାହାକି ଭାତ ଗଣ୍ଡେ ହେଲେ ଅନ୍ୟ ଅଳ୍ପ ପଇସାରେ ଆମେ ଚଳିଯାଉ। ବାତ୍ୟା ବନ୍ୟା ବିପର୍ଯ୍ୟୟ ରକ୍ଷା ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ କିଛି ଟଙ୍କା ଦେଇ ଆଉ କିଛି ଟଙ୍କା ମିଶେଇକି ଆମେ ଗୋଟିଏ କି ଦୁଇ ବଖରା ଘର କରୁଛୁ, ହେଲେ ଆମେ ଧନୀରେ ଗଣାଯାଉନୁ ନା। ଯେଉଁମାନଙ୍କର ବିଲ୍ଡିଂ ଉପରେ ବିଲ୍ଡିଂ ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି, ଗାଡ଼ି ଚାରିଚକିଆ ଗାଡ଼ି ଅଛି, ସେଇମାନଙ୍କୁ ତଦନ୍ତ କରାଯାଉ, କିନ୍ତୁ ଇନକ୍ୱାରୀ କରାଯାଉ। ସମସ୍ତଙ୍କ ଯେଉଁମାନେ ହିତାଧିକାରୀ ପାଇବାର ଯୋଗ୍ୟ ସେଇମାନଙ୍କର ରଖି ଅନ୍ୟ ଲୋକମାନଙ୍କର ଯିଏ ଯୋଗ୍ୟ ନୁହନ୍ତି, ତାଙ୍କର ବହୁତ ବାଲାନ୍ସ ଅଛି, ସେଇମାନଙ୍କର ତଦନ୍ତ କରାଯାଉ। ତାଙ୍କରି ଆମ ଭଳିଆ ଗରିବ ଲୋକଙ୍କର କାଟିଦେଲେ ଆମେ ଭୋକ ଉପାସରେ ମରିଯିବୁ। ସରକାରଙ୍କ ଏଇ ଯେଉଁ ନିୟମ ହେଇଛି ଯେ ଯାହାର କୋଠାଘର ଥିବ, ଚାରିଚକିଆ ଗାଡ଼ି ଥିବ, ସେମାନଙ୍କ ରାସନ କାର୍ଡ଼ ଚଳିବନି, ସେଇଟା ରିଜେକ୍ଟ କରିଦିଆଯିବ। କିନ୍ତୁ ରାସନ କାର୍ଡ଼ ଆକ୍ଚୁଆଲି ଯେଉଁମାନେ ପ୍ରକୃତରେ ପାଇବା ଲୋକ ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ତା'ର ଉଚ୍ଚ ତଦନ୍ତ କରାଯାଇ ଉପଯୁକ୍ତ ଲୋକଙ୍କୁ ଦିଆଯାଉ ରାସନ କାର୍ଡ଼। ଆଉ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ସିଷ୍ଟମ୍ କରିଛନ୍ତି ଯେ ଯାହାର କୋଠାଘର ଥିବ ତାଙ୍କୁ ରାସନ କାର୍ଡ଼ ମିଳିବନି, ସମସ୍ତେ ତ କୋଠାଘର ଅନେଶ୍ୱତ ବାତ୍ୟା ପରେ କରିଛନ୍ତି, କାହିଁକିନା ବନ୍ୟା ବାତ୍ୟା ପରେ ରକ୍ଷା ପାଇବା ପାଇଁ କରିଛନ୍ତି। ଆଉ ଇଏ ଯେଉଁ ସିଷ୍ଟମ୍ କଲେ ଯାହାର ଚାରିଚକିଆ ଥିବ କି କୋଠାଘର ଥିବ ସେମାନଙ୍କୁ ରାସନ କାର୍ଡ଼ ଦିଆଯିବନି, ତା ଦେହରୁ ବାଦ ଦିଆଯିବ, ଏଇଟା କଲେ ଲୋକ ବହୁତ ହଇରାଣ ହେବେ। ବହୁତ ଯିଏ ରାସନ କାର୍ଡ଼ ଭୋଗୀ ସେମାନେ ବି ରାସନ କାର୍ଡ଼ ପାଇବେନି। ନୂଆ ସରକାର ହେଇଛି, ନୂଆ ନିୟମ କରିଛନ୍ତି, କ'ଣ କରୁଛନ୍ତି ଦେଖାଯାଉ, ତା'ର ଉଚ୍ଚ ତଦନ୍ତ କରିକି ଯାହା କରିବେ ଆମେ ତା'ର ଚିରୋପକୃତ ହେବୁ। ଅଛି, ହଁ, ସେଇଥିରେ ବହୁତ ଚଳୁଛୁ। ଇନକ୍ୱାରୀ କରିକି ଦେଖନ୍ତୁ, ଇନକ୍ୱାରୀ କରିକି ଦେଖନ୍ତୁ କିଏ ଗରିବ କାହା ପାଉଛନ୍ତି, କିଏ ବର୍ଣ୍ଣକିଆ ପାଉଛନ୍ତି। ଚାରିଚକିଆ ଗାଡ଼ି ଅଛି ପାଉଛି, କୋଠା ବାଟି ତିନି ତାଲା ଥାଇକି ପାଉଛି, ନିହାତି ଗରିବ ଯିଏ ଖଟିକିଆ ନକ ସେ ଟୋଟାଲି ପାଉନାହାନ୍ତି। ଯେଉଁମାନେ ନିହାତି ପାଇବା କଥା ସେମାନେ ପାଇବା ଦରକାର, ଯେଉଁମାନେ ନ ପାଇବା ନକ କୋଠା ବାଟି ଗାଡ଼ି ଘୋଡ଼ା କରିକି ଯେଉଁମାନେ ଗରିବ ତାକୁ ନିହାତି ଦରକାର ରେସନ କାର୍ଡ଼ଟି। ଯେଉଁମାନଙ୍କର ନାହିଁ ସେ ଚଳିବ କେମିତି, ଯେଉଁମାନଙ୍କର ଅଛି ସେ ପାଉଛନି, ଲାଭ କ'ଣ ତା ଦେହରେ, ତାକୁ ଇଏ କରିକି କେମିତି କଟାଯାଉ ପଛେ ଭଲ। ବିଜନେସ୍ମ୍ୟାନ୍ ଯେଉଁମାନେ ସେମାନଙ୍କର ପ୍ରାୟ ଅଛି ରାସନ କାର୍ଡ଼, ଯେଉଁମାନେ ଖଟି ଖାଉଛନ୍ତି ସେମାନଙ୍କର ନାହିଁ। ସରକାର ଏମିତି କାହିଁ କରୁଛନ୍ତି ଯେ କୋଠାଘରମାନଙ୍କର କାଟି ଦିଆଯିବ, ସମସ୍ତଙ୍କୁ ଯେଉଁମାନେ ଦେଖି ଇନକ୍ୱାରୀ କରିକି ସେମାନଙ୍କର କାଟନ୍ତୁ, ଯେଉଁମାନେ ଗରିବମାନେ ସେମାନଙ୍କର କାହିଁ କାଟିବେ। ନୂଆ ସରକାର ଗଢ଼ିଛୁ, ସେ ନୂଆ ସରକାରଠୁ କିଛି ଅଧିକ ହିଁ ଆଶା ସମସ୍ତେ କରୁଛନ୍ତି, ସରକାରଙ୍କୁ ତ ଆମେ ବସେଇଛୁ, ଆଉ ସରକାର କାହା ପାଇଁ? ସରକାର ଯଦି ଆମେ ବସେଇଛୁ, ଆମେ କେବଳ ପାଇବା ପାଇଁ ବସେଇନୁ, ଆମେ ଅନ୍ୟମାନଙ୍କର ହିତ ପାଇଁ ହିଁ ଆମ ସରକାରଙ୍କୁ ବସେଇଛୁ। ଅନ୍ୟମାନଙ୍କର ହିତ ଯଦି ସରକାର ନ ଦେଖିବେ କେମିତି ହେବ? ସେମାନଙ୍କର ସବୁ ରେସନ କାର୍ଡ଼ କଟିଗଲେ ସେମାନେ ଚଳେ, ସମସ୍ତଙ୍କୁ କଟିପାରିବନି, ଯେହେତୁ ସେମାନେ ସେଇ ରେସନ କାର୍ଡ଼ରେ ଆଜି ଯାଏଁ ଉପକୃତ ହେଉଛନ୍ତି। ନବୀନ ସରକାର ଯେତିକି କରିଛନ୍ତି ଆଉ ଅଧିକ କିଛି ନିହାତି ହେଇପାରିବ। ଆମମାନଙ୍କର ଯେଉଁମାନେ ରେସନ କାର୍ଡ଼ ପାଇପାଇ ଯେଉଁମାନେ ଚାଉଳ ଖାଇକି ସେମାନେ ଉନ୍ନତ କରିପାରିଲେନି, ପିଲାମାନଙ୍କର ଯୋଗ୍ୟ ହେଇଗଲେଣି, ତାଙ୍କ ପିଲାମାନେ ଯୋଗ୍ୟ ହେଇକି ଚାକିରିକି ବି ଯାଇପାରୁଛନ୍ତି, ସେମାନଙ୍କର ଠିକ୍ ତଦନ୍ତ କରି ତାଙ୍କୁ କଟାଯାଇପାରିବ।